ଦେଖନ୍ତୁ ନା ସଫେଇ କାର୍ଯ୍ୟ କରାହେଉଛି ଯାଜପୁର ଥାନା ସାମ୍ନାରେ। ଦେଖନ୍ତୁ ଆପଣଙ୍କୁ କ୍ୟାମେରା ଯୋଗେ ଦେଖାହେଉଛି ସଫେଇ ସ୍ୱଚ୍ଛ ଭାରତ ସଫେଇ ସାଫ ସୁତରା ହେବା ଦରକାର, ସଦାବେଳେ ପରିଷ୍କାର ରହିବା ଦରକାର ନା କ'ଣ? ହଁ ଦେଖନ୍ତୁ କେତେ ସୁନ୍ଦର କାମ କରୁଛନ୍ତି ମା ମାନେ ସକାଳୁ। ଏଇଠି ଘର କୋଉ ଗାଁ? ହଁ ଦେଖନ୍ତୁ ସଫେଇ କାର୍ଯ୍ୟକ୍ରମ ବା ସଫେଇ BMC ସଫେଇ କାର୍ଯ୍ୟକ୍ରମ ଚାଲୁଅଛି ଯାଜପୁର ଟାଉନରେ। ଆପଣଙ୍କୁ କ୍ୟାମେରା ଯୋଗେ ଦେଖାଉଛି। ନମସ୍ତେ। ଦେଖନ୍ତୁ ସାର୍ ଜଣେ ସଫେଇ କରୁଛନ୍ତି। ମୁଁ ଏ ସାର୍ ଜଣେ ସଫେଇ କରୁଛନ୍ତି ସକାଳୁ। ସୁନ୍ଦର ହ୍ୱାଇଟ୍। ଆପଣ ନାଁ? ପ୍ରକାଶ ନାୟକ। ଆପଣ ଘର? ଅବଦୁଲପୁର। ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜ୍ଞା। ଆପଣ ପୁଅ ଝିଅ କେତୋଟି? ଗୋଟେ ଝିଅ ଗୋଟେ ପୁଅ ଆଉ। ଆଜ୍ଞା ବେଷ୍ଟ ଅଫ୍ ଲକ୍। ଦେଖନ୍ତୁ ମୁଁ ବି ସଫେଇ କାର୍ଯ୍ୟ କରେ। ମୁଁ ଅଂଶୁମାନ ଟ୍ରଷ୍ଟ ପିଲା ଅଛି। ମୁଁ ଆପଣଙ୍କୁ କ୍ୟାମେରା ଯୋଗେ ଦେଖାଉଛି। ଆପଣଙ୍କୁ ଦେଖିବ ସିଏ ଏ ଗଣମାଧ୍ୟମ ଆପଣଙ୍କ ଗଣମାଧ୍ୟମ ନମସ୍ତେ ପ୍ରଣାମ, ଜୟ ଜଗନ୍ନାଥ। ସକାଳୁ ଟିକେ ବୁଲିକି ପଳେଇବି ଆଉ। ଆପଣଙ୍କୁ ଦେଖାଉଛି କିଛି ମୁହୂର୍ତ୍ତ କିଛି ସମୟ ଏ ମା ମାନଙ୍କ ସହିତ ଏ ସାରଙ୍କ ସହିତ ଏ ଭଲ ପାଇବା ଯାଜପୁର ଟାଉନ ମୋତେ ଟାଣି ଆଣିଛି। ମୁଁ ଗୋପନାର କଳାକାରଟେ। ମୁଁ ଅଂଶୁମାନ ଟ୍ରଷ୍ଟ ପିଲା ଅଛି। ଅଂଶୁମାନ ଟ୍ରଷ୍ଟ ଯିଏକି ମାଗଣା ଖାଦ୍ୟ ଅଂଶୁମାନ ଟ୍ରଷ୍ଟ ଅନ୍ନଦାନ ମହତ ଦାନ, ଯାହାକୁ ସେ ଧର୍ମଶାଳା ଭବନରେ କରିଛି। ଅନେକ ଜାଗାରେ କରିବା ପାଇଁ ପବ୍ଲିକ ଚାହୁଁଛନ୍ତି, ଅନେକ ଜାଗାରେ ପବ୍ଲିକ ଚାହୁଁଛନ୍ତି। ସେପରି ମୁଁ ଯାହା ଶୁଣିବାକୁ ପାଇଛି ତାଙ୍କଠୁ ବାର୍ତ୍ତାଳାପରେ ମୁଁ ଖବର ସଂଗ୍ରହ କରିଛି। ଅଂଶୁମାନ ଟ୍ରଷ୍ଟ ଏତେ ସୁନ୍ଦର କାର୍ଯ୍ୟ କରେ। ହଁ ପ୍ରିଣ୍ଟ ମିଡ଼ିଆ ଅଛି, ୟୁଟ୍ୟୁବ ପୋର୍ଟାଲ ଅଛି। ପ୍ରିଣ୍ଟ ମିଡ଼ିଆ ଅଛି, ୟୁଟ୍ୟୁବ ପୋର୍ଟାଲ ଅଛି। ଆପଣଙ୍କୁ କ୍ୟାମେରା ଯୋଗେ ଦେଖାଉଛି। ଏଇ ଗଣମାଧ୍ୟମ ଆପଣଙ୍କ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁର ଥାନା ସାମ୍ନାରେ। ମୁଁ ବୃକ୍ଷ ମାଗଣାରେ ଦିଏ। 10 ଲକ୍ଷରୁ ବା 20 ଲକ୍ଷ ବୃକ୍ଷ ମା के लिए स्टोनमैन अच्छे ट्रैफिक करे। प्रणाम जनामी कलेक्टर सार को अंबर कुमार करन को प्रणाम जनामी विधायक मैम को सकाळ सौंदर्य मोटे व्हाट ए ब्यूटीफुल जाजपुर टाउन। ये गणमाध्यम आपण गणमाध्यम नमस्कार, जय जगन्नाथ।